ବିବାହିତ ସ୍ତ୍ରୀକୁ ନିର୍ଯାତନା ଏବଂ ସ୍ତ୍ରୀ ଯେତେବେଳେ ଗର୍ଭାବସ୍ଥା ଅଛନ୍ତି ବର୍ତ୍ତମାନ ତାଙ୍କୁ ସ୍ୱାମୀଟି ଛାଡ଼ି ଦେଇ ଚାଲି ପଳାଇ ଆସିଛି। ଏ ହେଉଛି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଚନ୍ଦନପୁରର ଘଟଣା, ଯାହାକୁ ନେଇ ଆଜି ସାମାଜିକ କର୍ମୀ ମହିଳା ସଂଗଠନ ଭୁବନେଶ୍ୱରରୁ ଆସିଛନ୍ତି। ଯେହେତୁ ଘଟଣା ରହିଛି ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରୁ ଆସିଛନ୍ତି, ସେମାନଙ୍କ କହିବା କଥାରେ ଗୋଟିଏ ସ୍ତ୍ରୀକୁ ନିର୍ଯାତନାର ଅଭିଯୋଗ ରହିଛି, ଯାହାକୁ ନେଇ ସେମାନେ ଆଜି ଥାନାକୁ ଆସିଛନ୍ତି। କିଭଳି ଏ ଘଟଣାକୁ ସମାଧାନ କରାଯାଇପାରିବ ଏବଂ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା କରାଯାଇ ସେମାନଙ୍କୁ ଥଇଥାନ କରାଯାଇପାରିବ, ସେ ନେଇ ମହିଳାମାନେ ଆସିଛନ୍ତି, ମହିଳା ସଂଗଠନର ଛାମୁଆ କର୍ମକର୍ତ୍ତାମାନେ ଆସିଛନ୍ତି। ସେମାନଙ୍କ ସହିତ ଏ ଘଟଣାକୁ ନେଇ ଅଧିକ ଜାଣିବାକୁ ଚାହିଁବୁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ ଦିଅନ୍ତୁ। ମୋ ନାଁ ଶ୍ରୀ ଅସ୍ମିତା ପଣ୍ଡା, ମୁଁ ଆମର ଯୁକ୍ତାମୁଖୀ ଚାରିଟେବୁଲ୍ ଟ୍ରଷ୍ଟର ଚେୟାରପର୍ସନ୍ ଅଛି। ଯେତେବେଳେ ଆମକୁ ଏ ମହିଳା ଜଣକ ଆମ ପାଖକୁ ଗଲେ, ଆମକୁ ସବୁ ଘଟଣା ଜଣେଇଲେ, ସେ ଜଣେଇବାରୁ ଆମକୁ ବହୁତ କଷ୍ଟ ବି ଲାଗିଥିଲା। ସେ ଆମେ ବି ଗୋଟେ ନାରୀ, ସିଏ ବି ଗୋଟେ ନାରୀ। କ'ଣ ଥିଲା ଘଟଣା? ଘଟଣା ଏଇଆ ହେଉଛି କି ଗୋଟେ ପିଲା ତାକୁ ମାନେ ଦୁଇ ଜଣ ଯାକ ଏକାଠି କାମ କରୁଥିଲେ, କାମ କରିକି ଦୁଇ ଜଣ ଯାକ ଭଲ ପାଇକି ବାହାଘର ହେଲେ, ବାହାଘର କୋର୍ଟ ମ୍ୟାରେଜ୍ କଲେ, ମନ୍ଦିରରେ ବାହାଘର କହିଲେ, ଭୂଆଶୁଣୀ ମନ୍ଦିରରେ ବାହାଘର ହେଲେ, କୋର୍ଟ ମ୍ୟାରେଜ୍ ବି କଲେ। ସବୁ କଲା ପରେ ସେ ପାଞ୍ଚ ବର୍ଷ ରହିଲେ, ପାଞ୍ଚ ବର୍ଷ ରହିଲା ପରେ ଜଷ୍ଟ ଚାରି ମାସ ପ୍ରେଗନେଣ୍ଟ ଥିଲା, ସେ ତାକୁ ଛାଡ଼ିକି ପଳାଇ ଆସିଛି। ଏବେ ତାର ବର୍ତ୍ତମାନ ସେ ପ୍ରେଗନେଣ୍ଟ ହେଉଛି ସାତ ମାସର। ସ୍ୱାମୀଙ୍କ ଘର କେଉଁଠି? ଏଇ ଆମର କ'ଣ କିରା ଚନ୍ଦନପୁର। ଚନ୍ଦନପୁର ତ ତାପରେ ଘଟଣା ଆପଣ କିଭଳି ଭାବେ? ଆମେ ଆଉଥରେ ଆସିକି ଯାଇଥିଲୁ କି ସେ ପିଲା ନଥିଲା, ତାଙ୍କ ଘରେ ବି ଭଲରେ କହିକି ଆସିଲୁ କି ପିଲା ଆସିଲେ ଆମକୁ ଜଣେଇବ, ସେ କିଛି ଜଣେଇଲେନି। ଆମେ ଖବର ପାଇଲୁ କି ପିଲା ସେ ଅଛି, ଆମେ ସାଙ୍ଗେ ସାଙ୍ଗେ ସକାଳୁ ଭୋରୁ ବାହାରିକି ସେ ଝିଅକୁ ଧରିକି ଆମେ ଆସିଛୁ। ଉଭୟ କୋର୍ଟ ମ୍ୟାରେଜ୍ ହେଇଛନ୍ତି, ପଛରେ କ'ଣ ରହୁଛ, କ'ଣ କାହିଁକି ସେ ହଇରାଣ କରୁଛନ୍ତି? ସିଏ ହେଉଛି ତାଙ୍କ ଘରକୁ ଆମେ ଯେବେ ଗଲୁ, ତାଙ୍କ ଘରେ କହିଲେ ଆମ ପୁଅ ବାହାଘର ହେଇନି, ସେ ଲୁଚିକି ବାହା ହେଇଛି କି କ'ଣ କରିଛି ଆମେ କିଛି ଜାଣିନୁ। ତ ବର୍ତ୍ତମାନ ଆପଣ ଆସିଛନ୍ତି ଫାଣ୍ଡିକୁ, କୋଦଳା ଥାନାର ବେଗୁନିଆପଡ଼ା ଫାଣ୍ଡିକୁ ଆପଣ ସାକ୍ଷାତ କରିଛନ୍ତି ପୋଲିସ କର୍ମକର୍ତ୍ତାଙ୍କ ସହିତ। ଆଜ୍ଞା, କ'ଣ ଆପଣଙ୍କୁ ପ୍ରତିଶ୍ରୁତି? ସେ ପ୍ରତିଶ୍ରୁତି ଦେଲେ କି ଆମେ ଭଲସେ ଖୋଜିକି ତାକୁ ଆଣିକି ଆପସ ମିଳାମିଶା ସ୍ୱାମୀ ସ୍ତ୍ରୀଙ୍କୁ କରେଇଦେବୁ। ପୀଡ଼ିତା ଜଣକ ଯୋଡ଼ି ହୋଇଛନ୍ତି, ପୀଡ଼ିତାଙ୍କ ସହିତ ମଧ୍ୟ ଘଟଣା ସମ୍ପର୍କରେ ତାଙ୍କ ମୁହଁରୁ ଶୁଣିବା କିଭଳି ଥିଲା ଘଟଣା ଏବଂ ଘଟଣାର ସବିଶେଷ କ'ଣ ରହିଥିବ କାରଣ। ଆପଣଙ୍କ ନାଁ ପରିଚୟ? ବର୍ଷା ମହାପାତ୍ର। ଆପଣଙ୍କ ସ୍ୱାମୀ ନା? ଶ୍ରୀକାନ୍ତ ପ୍ରଧାନ। କ'ଣ ହେଲା ଘଟଣା? ଘଟଣାଟା କ'ଣ ହେଲା ନା, ମୋତେ କୋର୍ଟ ମ୍ୟାରେଜ୍ କଲେ, ତାପରେ ମନ୍ଦିରରେ ଭୂଆଶୁଣୀ ମନ୍ଦିରରେ ବାହା ହେଲେ, ସେ ଶିବରାତ୍ରି ଦିନ ମୋତେ ମନ୍ଦିର ନେଇକି ଗଲେ। ମନ୍ଦିର ନେଇକି ଯିବା ପରେ ସେଠୁ ଘରକୁ ଆସିଲେ, କହିଲେ ତୁ ପ୍ରେଗନେଣ୍ଟ ଅଛୁ, ମୁଁ ଯାଉଛି ଘରେ କ୍ଷୀରଟା ଥୋଇଦେଇକି ଆସେ। ଥୋଇକି ଆସେ ବୋଲି ମୋ ସୁନା ଗହଣା କାଗଜପତ୍ର ସବୁ ନେଇଯାଇଛନ୍ତି। ମୁଁ ତାଙ୍କୁ ଯେତେବେଳେ ପଚାରିଲି, ସେ ମୋତେ କହିଲେ ମୁଁ ନେଇନି। ତାଙ୍କ ଘରକୁ ମୁଁ ଫୋନ୍ କଲି, ତାଙ୍କ ମାଆ ଧରିଲେ, ମୁଁ ତାଙ୍କ ମାଆକୁ କହିଲି ଯେ ମୁଁ କହିଲି ବୋଉ ଆଉ ତୁମ ପୁଅ କାଗଜପତ୍ର ସୁନା ଗହଣା ସବୁ ନେଇଛନ୍ତି କି? ନା ନାଇଁ ଆଣିନାହାନ୍ତି। ମୁଁ କହିଲି ତାହେଲେ ଆମେ ତ ଦୁଇ ଜଣ ରହିଲୁ ଘର ଭଡ଼ାରେ, ଆଉ କେହି ନାହାନ୍ତି, ଘର ଭଡ଼ା ନେଇକି ମୋତେ ରଖିଥିଲେ, ଆମେ ଦୁଇ ଜଣ ରହିଲୁ, କାଗଜପତ୍ର ଗଲା କୁଆଡ଼େ? ମୁଁ ଏତିକି କହୁ କହୁ ସିଏ ମୋତେ ହଠାତ୍ ଉଠିକି ମୋତେ ଅଣ୍ଟି ଧରିକି ଚିପିକି ମାରିଦେବେ ବୋଲି ବସିଲି। ଜଣେ ମାଇଁ ହେବେ, ସିଏ ଆସିକି ଛଡ଼େଇଲେ, ଛଡ଼େଇବା ଭିତରେ ସେଦିନ ସେ ରହିଲେ। ତା ଦିନ ସକାଳୁ କ'ଣ କଲେ ନା, ପଳେଇ ଆସି ମାନେ ଲୁଚିକି ଆସିଛନ୍ତି, ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ଛିଣ୍ଡା ଚପଲ ପିନ୍ଧିକି ଲୁଚିକି ପଳେଇ ଆସିଛନ୍ତି। ତାପରେ ମୁଁ ଅପେକ୍ଷା କଲି, ତାଙ୍କ ଘରକୁ ଫୋନ୍ କଲି, ତାଙ୍କ ଭଉଣୀମାନଙ୍କ ପାଖକୁ ଫୋନ୍ କଲି, ତାଙ୍କ ଭିଣୀମାନଙ୍କ ପାଖକୁ ଫୋନ୍ କଲି, ସମସ୍ତେ କହିଲେ କ'ଣ ନା ଏଠିକି ଆସିନାହାନ୍ତି। ତାଙ୍କ ମାଆ ମୋତେ ଦୁନିଆ ପ୍ରକାର ଭାଷା, ଦୁନିଆ ପ୍ରକାର ତାଙ୍କ ବାପା ଭାଇ ସମସ୍ତେ କହିଲେ ସିଏ ଆଇଛି, କ'ଣ କରିଦେବୁ, କ'ଣ ମାନେ ତାର ଇଏ କରିପାରିବୁ, ଆମେ ତତେ ରଖିବୁନୁ, ୟା କରିବୁ, ତାଙ୍କର ଦୁନିଆ କଥା କହିଲେ। ଆପଣ ଏଇଟା ଲଭ୍ ମ୍ୟାରେଜ୍ ଥିଲା? ଆଜ୍ଞା। କେଉଁ କୋର୍ଟରେ ଆପଣ ବିବାହ କରିଥିଲେ? ଆମର ଭୁବନେଶ୍ୱର କୋର୍ଟ। ଆଚ୍ଛା, ବର୍ତ୍ତମାନ ଆପଣ ଥାନାକୁ ଆସିଛନ୍ତି? ଥାନାକୁ ଆସିଲି, ପ୍ରଥମ ଥରକ ଥାନାକୁ ଆସିଲି। ଥାନାକୁ ଆସିବା ଭିତରେ ବି ମୁଁ 3 ମାସ ଅପେକ୍ଷା କଲି, 3 ମାସ ଭିତରେ ସିଏ ଥାନା କିଛି ବୁଝିଲେନି। ଯଦି ନ ବୁଝିଲେ ସେ କହିଥିଲେ ପୁଅକୁ ଆଣିକି ରଖିବେ ବୋଲି, ମାନେ ପୁଅକୁ ଆଣିକି ହ୍ୟାଣ୍ଡଓଭର କଲା ପରେ ମୋତେ ଡକେଇବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ କିଛି କଲେନି। ବାଧ୍ୟ ହୋଇକି ପୁଣି ଥରେ ମୁଁ ସମାଜସେବୀ ଧରିଲି, ସମାଜସେବୀ ଧରିକି ପୁଣି ଆଜି ଆସିଛି। ଆପଣ ଯଦି ଥାନାରେ ଯଦି ମୋତେ ନ୍ୟାୟ ନଦେବ, ମୁଁ ଥାନା ଦରମାରେ ଆତ୍ମହତ୍ୟା କରିବି। ସଂଗଠନର ଆଉ ଜଣେ ସଦସ୍ୟ ମଧ୍ୟ ରହିଛନ୍ତି, ତାଙ୍କଠାରୁ ଘଟଣାକ୍ରମର ଅଧିକ ବିବରଣୀ ଜାଣିବାକୁ ଚାହିଁବୁ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ? ମୋ ନାଁ ହେଲା ସୁଭଦ୍ରା ମିଶ୍ର, ମୁଁ ହ୍ୟୁମାନ୍ ରାଇଟ୍ସରେ ଅଛି, କାଉନ୍ସିଲିଂ କରେ, ତେଣୁ କରି ମୋର ଅଲ୍ ଓଡ଼ିଶା କାଉନ୍ସିଲିଂ ଅଛି କରି। ମୋତେ ଷଣ୍ଢପୁରରେ ଜଣେ ଆମର ଥିଲା ଚରଣ ବୋଲି, ସିଏ ପାଲା ଗାୟକ, ସିଏ ମୋତେ କେସ୍ଟିକୁ ଦେଲେ, କହିଲେ ସୁଭଦ୍ରା ମ୍ୟାଡ଼ାମ୍ ଆପଣ ତ କାଉନ୍ସିଲିଂ କରୁଛନ୍ତି, ଆଉ ଆପଣ ସଂଗଠନ ସମସ୍ତେ ତାଙ୍କୁ ନେଇକି ଆମର ଗୋଟେ କେସ୍ ଅଛି ବୋଲି। କ'ଣ ନା, ଆମ ଘରେ ସେ ଜଣେ ଏଇ ଗାଁରେ, ଇଏ ଷଣ୍ଢପୁରରେ ରହୁଛି ପ୍ରଭାତୀ ପ୍ରଧାନ, ଆଉ ବିବାହ ହେଇଛି, ସିଏ ବିବାହଘର ହେଇଗଲାଣି ତା'ର 5 ବର୍ଷ, ସିଏ କୋର୍ଟ ମ୍ୟାରେଜ୍ କରିଛି, ଆଉ ଆମର ମନ୍ଦିର ଯେଉଁ ହେଇଛି ବାଟ ଭୂଆଶୁଣୀ ସେଠି ବି ମ୍ୟାରେଜ୍ ହେଇଛି।
ତାଙ୍କୁ ତିନି ମାସ ପ୍ରେଗନେଣ୍ଟ କରି ଏ ପୁଅ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଥିଲା, ସୁନା ରୂପା ଗହଣା ଗାଣ୍ଠି ନେଇ ତାଙ୍କୁ ପଳେଇ ଆସିଲା, ଆଉ ଗଲାନି। ଯେ ନଗଲା ସିଏ ଆମକୁ କହିଲେ, ଆମେ ଆସିଲା ବେଳକୁ ସେ ସ୍ତ୍ରୀ ଲୋକ ବହୁତ ମାନେ ଅବସ୍ଥା, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଜଣଙ୍କ ପିଣ୍ଡାରେ ସେ ବସିଛି। ବସିଲା ପରେ ତାକୁ ଯେତେବେଳେ ପଚରା ଗଲା, ଯାଇକି ଆମେ ପହଞ୍ଚିଲୁ, ଆମେ ଭଉଣୀମାନେ ଆମେ ଯାଇ ପହଞ୍ଚିଲୁ, ସେ ଯାଇ କୁସୁମପା ଆଉ ଶ୍ରୀଆପା ଆମେ ସବୁ ଯାଇ ପହଞ୍ଚିଲୁ। ସେ ସେଇଠୁ କହିଲା ମୋର ଏମିତି ଅବସ୍ଥା, ବହୁତ କାନ୍ଦିଲା, ଯାହାଫଳରେ ଆମେ ତାଙ୍କୁ ଖାଇବା ପିଇବାକୁ ଦେଇ ବସେଇ ରଖିଲୁ। ତାଙ୍କୁ ଧରି ଫେର ଥରେ ମୁଁ ଆସିଥିଲି ଥାନାକୁ, ତିନି ମାସ ତଳେ ଏଇ କୁଦୁରା ଥାନାକୁ ଫାଣ୍ଡିକି ଆସିଥିଲି। ଆସିକି କହିସାରିଲା ପରେ ସେ କହିଲେ ଆମେ ବୁଝିବୁ, ଦେଇକି ଯାଇଥିଲୁ, କିଛି ତିନି ମାସ ହେଲା ବୁଝିଲେ ନାହିଁ। ତେଣୁକରି ତିନି ଦିନ ସାର୍ଙ୍କୁ ମୁଁ ଫୋନ୍ କରିଥିଲି, ସାର୍ ବ୍ୟସ୍ତ ଥିବାରୁ ସେ କରିଲେ ନାହିଁ କିଛି। ଆଜି କିନ୍ତୁ ଆସି ପହଞ୍ଚିଲା ପରେ ସାର୍ ଆମକୁ କହିଲେ ମୁଁ ବୁଝିବି, ତାଙ୍କ ଷ୍ଟାଫ୍ଙ୍କୁ ପଠେଇଲେ ତାଙ୍କୁ ଆଣିବା ପାଇଁ, ସେ ପିଲା ଥିଲା, ମୁଁ ସବୁ ଆଡ୍ରେସ୍ ଲୋକେସନ୍ ପକେଇ ପକେଇ ଆମେ କହି ସେ ପିଲାକୁ ଏବେ ଯାଇଥିଲୁ ଆମେ ଧରିକି ନେଇକି ଆସିଲୁ ଥାନାକୁ। ଯେହେତୁ ଏପର୍ଯ୍ୟନ୍ତ କିଛି ଡିସାଇଡ୍ ହେଇନି, ସିଏ ବହୁତ କିନ୍ତୁ ଗରିବ ଆଉ ବହୁତ ନିରୀହ ଝିଅ, ତା'ର ପ୍ରେଗନେନ୍ସି ସାତ ମାସର, ଖାଇବାକୁ ନାହିଁ, ପିଇବାକୁ ନାହିଁ, ରହିବାକୁ ନାହିଁ। ତାଙ୍କୁ କିନ୍ତୁ ଆମେ ଚାହୁଁଛୁ, ଆମ ସଂଗଠନ ଚାହୁଁଛି, ନ୍ୟାୟ ଦରକାର। ଆଉ ଯଦି ନ୍ୟାୟ ନ ଦିଆହେବ, ମହିଳା ଆମେ ମହିଳା ସଂଗଠନ ଯେଉଁ ପର୍ଯ୍ୟନ୍ତ ଯିବ ଆମେ ସେ ପର୍ଯ୍ୟନ୍ତ ଯିବୁ। ଘଟଣାକୁ ନେଇ ମହିଳା ସଂଗଠନ ହ୍ୟୁମାନ୍ ରାଇଟ୍ର ଯିଏ ରିସର୍ଚ୍ଚ ପର୍ସନ୍ ଅଛନ୍ତି ଏବଂ ଭୁବନେଶ୍ୱରରୁ ଏକ ଟିମ୍ ଆସିଛନ୍ତି ଗଞ୍ଜାମ ଜିଲ୍ଲାର କୋଦଳା ଥାନା ଏବଂ ବେଗୁନିଆପଡ଼ା ଫାଣ୍ଡିକୁ, ଏବଂ ଫାଣ୍ଡି ଅଧିକାରୀ ସଂଗ୍ରାମ ଦେଉରୀଙ୍କ ସହିତ ସବିଶେଷ ଆଲୋଚନା କରିବା ପରେ ଯିଏ ଅଭିଯୁକ୍ତ ସ୍ୱାମୀ ଜଣଙ୍କୁ ଚନ୍ଦନପୁରରୁ ଅଣାଯାଇଛି ଏବଂ ବର୍ତ୍ତମାନ ସେ ଫାଣ୍ଡି ମଧ୍ୟରେ ତାଙ୍କୁ ପଚରା ଉଚରା ଜାରି ରହିଛି। ମହିଳାମାନଙ୍କର ଗୋଟିଏ ଦାବି ରହୁଛି ଯେ ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ରୁହନ୍ତୁ ଏବଂ କିଭଳି ସୁଖରେ ରୁହନ୍ତୁ, ଉଭୟଙ୍କୁ କିଭଳି ସୁରକ୍ଷା ଦିଆଯିବ, ଉଭୟ କିଭଳି ପୁନର୍ବାର ରହିବେ, ଏବଂ ଯେହେତୁ ଝିଅଟି ଗର୍ଭବତୀ ଅଛି ତାଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉ, ଏବଂ ଉଭୟଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ହିଁ ମହିଳା ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ରଖିଥିବା କହିଛନ୍ତି। ବର୍ତ୍ତମାନ ଉଭୟ ଯିଏ ପୀଡ଼ିତା ରହିଛନ୍ତି ଏବଂ ଅଭିଯୁକ୍ତ ରହିଛନ୍ତି, ସ୍ୱାମୀ ସ୍ତ୍ରୀ ଉଭୟ ଫାଣ୍ଡି ମଧ୍ୟରେ ଅଛନ୍ତି, ଏବଂ ସେମାନଙ୍କୁ କ'ଣ କରାଯାଇପାରିବ ଆଇନଗତ ପଦକ୍ଷେପ ଅନୁସାରେ ସେ ନେଇ ଅଧିକ ଆଲୋଚନା ଜାରି ରହିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।